ଆମ ମାଟିର ଉତ୍ସବ ରେମୁଣା ମହୋତ୍ସବ। ଚଧୁରୀ ମାଟିରେ ଗଢ଼ାଇ ଶରୀର ନାଟି ତାର ରେମୁଣା। ଆମ ମା ରେମୁଣା, ମା ମାଟି ରେମୁଣା। ଆମ ଜନ୍ମ ମାଟି ଆମ ରେମୁଣା, ସ୍ନେହ ଶ୍ରଦ୍ଧାରେ করে আপনা। ରେମୁଣା ମହୋତ୍ସବ ଜାନୁଆରୀ 24 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ। ରାମଦୋଳି, ଠୁଙ୍କା ପୁରୀ, ମଥୁରା କେକ୍, ତା ସାଙ୍ଗକୁ ଭଳିକି ଭଳି ବିଭିନ୍ନ କିସମର ଚଟପଟା ଖାଦ୍ୟର ସମ୍ଭାର। ପୁଣି ଯାତ୍ରା, ମେଲୋଡି ଓ ବଲିଉଡ୍ ଅଲିଉଡ୍ କଳାକାରମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ। ପୁଣି ଥରେ ଏହି ମଞ୍ଚ ଦୁଲୁକିବ ବଛା ବଛା କଳାକାରଙ୍କୁ ନେଇ। ରେମୁଣା ମହୋତ୍ସବ ଜାନୁଆରୀ 24ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ।